एसोसिएट स्पॉन्सर आईसीएल फिल्म कॉर्प लिमिटेड। प्रश्न काल को स्वागत करूछि मु शांति भूषण। आज प्रश्न काल प्रसंग रही छि असहाय बुढ़ा बापा। आमे कहूछु सेई बुढ़ा बापा कथा जे 75 दिन हम निज पुओर हत्याकारी को धरने पुओ को न्याय देवाई लड़े कर गोटे अफिश्रु आ गोटे अफिश को दौड़ से होती एससीएफ सौम्यरंजन महापात्र बापा अभिराम महापात्र। आपत समस्ते जानते जे अभिराम महापात्र मुख्यमंत्री दफ्तर ठू आरंभ कर पीसीसीएफ अफिस् आज सी क्राइम ब्रांच एडी संजीव पंडा को भेटी दाबी कर पांचटी दाबी कर अभोग कि जो दिगरे तदंत चली से संतुष्ट ना बड़ कथा हूँ तदंत को बाटबणा कर किसी प्रभावशाली लोक अच्छा जंगल मंत्री आड़ को इंगित उठी पीएस एवं डीएफओ विद्याभारती तमाम लोक अच्छा आज आम आलोचन से ही लोक मान चेहरा आपन को देखेबु जो लोक मैंने आरंभ रु संदेह घर अच्छा से मैंने तदंत को प्रभावित करी अभोग मोट उपर कह पखापाखि 10 जन अच्छा जो मैंने प्रत्यक्ष हो परोक्ष भाव में हो तदंत को प्रभावित करार अभोग आ प्रथम ग्राफिक्स मध्यम से मानक चेहरा मुझे देखेबी जे 75 दिन पर केमी जड़े बुढ़ा बापा असहाय बुढ़ा बापा लड़े करपाई आपटे तदंत को प्रभावित करेहरा गुड़िकमी आरंभ तदंत को प्रभावित कर देखु जो चेहरा गुड़ कथा मुझे से जंगल मंत्री चेहरा अच्छी गोटी गोटी चेहरा को आप देखते मझे अच्छा एससीएफ सौम्यरंजन महापात्र चारिपट जाक आप देखते बुलूंज जो चेहरा गुड़िक ये चेहरा को आपत समस्त जानते विद्याभारती डीओफओ संग्राम केशरी बेहेरा देखु जंगल और परिवेश मंत्री विक्रम केशरी आरुप आईआईसी ममता पंडा एवं रात्र जगुआली आपड़ जो दुईट देखते चेहरा गंगा प्रधान पूर्वतन रात्र जगुआली पाखक अच्छा रोसैया मनमथ कुंभ ये होंगे मनमथ कुंभ आपको देखु ये जो आईआईसी विवेकानंद स्वईं चेहरा देखु तहसिलदार तापर मेडिकल चिकित्सा कर डाक्टर जे डाइंग डिक्लेरेशन बेले थिले ये तहसीलदार एवं ये डाक्टर माने उभय जेतेबेले मृत्युकालीन जमान बंदी रेकर्ड होता सेतेबेले समान उपस्थित थिले ए चेहरार फोटो वर्तमान सुधा मिलनी ये होती मुख्य बोली कह पूर्वतन पीएस जंगल मंत्री विक्रम केशरी आरुप पीएस आउथे राउंड बुलांतु देखंतु जे ये जो 10 चेहरा कथा आम कहूँ ये 10 चेहरा आरंभ रु प्रत्यक्ष हो अबा परोक्ष हो एमाने तदंत को प्रभावित एवं कौटि ना कौटि बाटबणारे साहाज्य करछंती एवं एही चेहरा भितर आपण देखुछंती तीन चेहरा को पॉलीग्राफ टेस्ट करा जायछि बा सत मिछ जो टेस्ट से टेस्ट करा जायछि किंतु ताहा पाखा पाखी 10 दिन हेतिले मध्ये से टेस्ट रो रिपोर्ट कौन आसिला जे सेतरे कौन रहिला ताहा जे अभिजोग करछंती जो परिवार से परिवार को जणै नाहंती अर्थात अभिराम महापात्र परिवार को वर्तमान सुधा जणागला नाही जे पॉलीग्राफ टेस्ट रे कौन आसिला जो तीन चेहरा कथा आम आपको कहूलु डीएफओ संग्राम केशरी बेहरा विद्याभारती रोसैया मनमथ कुंभ ये तीन चेहरा पॉलीग्राफ टेस्ट कर देखते आप विद्याभारती डीएफओ एवं रोसैया ये तीन वर्तमान सुधा पॉलीग्राफ टेस्ट कराई कि पॉलीग्राफ टेस्ट कौन आसला ता वर्तमान सुधा स्पष्ट होना आम आलोचना को आसवा जो मैंने अतिथि आम सहित सामिल हे से परिचय करदे पार्थ सारथी नायक रे आईनजीवी रंजन महापात्र सौम्य भाई आम सहित जोड़ी एवं गोकुलानंद मल्लिक बीजेपी घुमसुरा संगठन जिलार सभापति सी आम सहित सामिल होती समस्त को स्वागत करुच्छे आलोचना को पार्थ प्रथम आपखु आलोचना को आरंभ करने चाहिए जो कथा कहुच्छे जे आज जो पांचटी प्रश्न पचार क्राइम ब्रांच एडीजी को अभिराम महापात्र से पांचटी प्रश्न ग्राफिक्स मध्यम मुझे चाहिए प्ले करूँ टी कौन से पांचटी प्रश्न रही ये जो पांचटी प्रश्न रही विद्याभारती को कहीं गिरफ्त कराऊना डीएफओ संग्राम बेहरा को कहीं गिरफ्त कराऊन और बदली कराऊना पालाखेमुंडी फॉरेस्ट ऑफिस को कहीं तदंत परिसरभुक्त वर्तमान सुधा कर आईआईसी विवेकानंद स्वईं और ममता पंडा को कहीं किए घंट गोड़ कहीं घंट गोड़ विक्रम केशरी विक्रम केशरी आरुं पूर्वतन पीएस से कहीं वर्तमान सुधा तदंत परिसरभुक्त हेले ये हूँ पाँच प्रश्न ये पाँच प्रश्न आज क्राइम ब्रांच एडीजी को अभिराम महापात्र पचार गोटी गोटी प्रश्न देखते आप ये हूँ प्रश्न नंबर एक क्राइम ब्रांच एडीजी को पांच प्रश्न कहीं बदलने ना डीएफओ ये हूँ एक नंबर प्रश्न दुई नंबर जे विद्याभारती को कहीं गिरफ्त करागला ना ये हूँ दुई नंबर प्रश्न तीन नंबर प्रश्न देखा तीन नंबर प्रश्न रे जंगल मंत्री को कहीं तदंत परिसरभुक्त वर्तमान सुधा कराए ये हूँ तीन नंबर प्रश्न अभिराम चार नंबर प्रश्न देखा
କାହିଁକି ଶିଥିଳ ହୋଇଛି ତଦନ୍ତ ତଦନ୍ତର ଯେଉଁ ଗତି ଯାହାକୁ ନେଇକି ବିଭିନ୍ନ ସମୟରେ ପ୍ରଶ୍ନ ଉଠୁଛି ଅଭିରାମ ମଧ୍ୟ ପଚାରୁଛନ୍ତି କାହିଁକି ଶିଥିଳ ହୋଇଛି ଇଏ ହେଉଛି 4 ନମ୍ବର 5 ନମ୍ବର ପ୍ରଶ୍ନ ଦେଖନ୍ତୁ ଏସ୍ସିଏଫ୍ ସୌମ୍ୟଙ୍କୁ କେବେ ମିଳିବ ନାଏ ଇଏ 5ଟି ପ୍ରଶ୍ନ ତାଙ୍କ ବାପା ପଚାରୁଛନ୍ତି ଏବଂ ତାକୁ ନେଇକି ଆମେ ଆଲୋଚନା କରିବା ଆମ ସହିତ ପାର୍ଥବାବୁ ଅଛନ୍ତି ପାର୍ଥବାବୁ ଆଇନଜୀବୀ ଆପଣ କୁହନ୍ତୁ ଯେଉଁ କଥା ପ୍ରଥମରୁ ହିଁ ସନ୍ଦେହ ଉପୁଜିଥିଲା ଏବଂ ବର୍ତ୍ତମାନ ତାହା ଧୀରେ ଧୀରେ ଦୃଢ଼ୀଭୂତ ହେଉଛି ଯେ ପ୍ରଭାବଶାଳୀ ଲୋକଙ୍କ ହାତ ଥିବା ଯୋଗୁଁ ତଦନ୍ତକୁ ବାଟବଣା କରାଯାଇଛି 2-3ଟି ପଏଣ୍ଟ ଆପଣ କୁହନ୍ତୁ ଯେଉଁଥିରେ ଏବେ ସନ୍ଦେହ ଦୃଢ଼ୀଭୂତ ହେଉଛି ଯେଉଁ ପଲିଗ୍ରାଫ କିଟ୍ ଟେଷ୍ଟ କରାଯାଇଥିଲା ଯେଉଁଥିରେ ସତ ମିଛ ଜଣାପଡ଼ିବ ତାହାର ରିପୋର୍ଟ କ'ଣ ଆସିଲା ସେ କଥା ଜଣାଗଲା କି ଯେଉଁମାନେ ଅଭିଯୋଗ କରିଥିଲେ ପରିବାର ସେମାନଙ୍କୁ ଅବଗତ କରାଗଲା କି ଦେଖନ୍ତୁ ଗୋଟେ ପ୍ରପର୍ ଜଜମେଣ୍ଟ ପାଇଁ ଫେୟାର ଇନଭେଷ୍ଟିଗେସନର ଆବଶ୍ୟକତା ଅଛି ଏଠି କ୍ରାଇମବ୍ରାଞ୍ଚ ଯଦି ପଲିଗ୍ରାଫ ଟେଷ୍ଟ କଲା ପଲିଗ୍ରାଫ ଟେଷ୍ଟଟା ଭିଡ଼ିଓ ଅଡିଓଗ୍ରାଫି ମାଧ୍ୟମରେ ହେବା ଦରକାର ଏବଂ ସେ ଯେଉଁମାନେ ସସ୍ପେକ୍ଟ କ'ଣ କହିଲେ ତାକୁ ମଧ୍ୟ ଯିଏ ଅଭିଯୋଗକାରୀ ସୌମ୍ୟରଞ୍ଜନଙ୍କ ବାପା ତାଙ୍କୁ ତା କପି ଗୋଟେ ଦେବା ଦରକାର ସିଏ ଦେଖିକି ସାଟିସ୍ଫାଏ ହେବେ ଯେ ତଦନ୍ତ ଠିକ୍ ବାଟରେ ଚାଲିଛି ପଲିଗ୍ରାଫି ରିପୋର୍ଟ କ'ଣ ପଲିଗ୍ରାଫ ରିପୋର୍ଟ କ'ଣ ଆସିଲା ତାକୁ ବି ମଧ୍ୟ ଜଣେଇଲେ ନାହିଁ ବର୍ତ୍ତମାନ ଯେଉଁ ଭିଡ଼ିଓ ଅଡିଓ କପି ତାକୁ ବି ମଧ୍ୟ ଅଭିରାମ ବାବୁଙ୍କୁ ତାକୁ ମଧ୍ୟ ଦେଲେ ନାହିଁ ଏଥିରୁ ଜଣାପଡ଼ୁଛି ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ସତକୁ ଘୋଡ଼େଇବା ପାଇଁ ଏ ପଲିଗ୍ରାଫ ଟେଷ୍ଟ କରି ଗୋଟେ ଗୋଟେ ବାହାନା ଗୋଟେ ମାଧ୍ୟମ ଖୋଜୁଛି ଆମେ ପଲିଗ୍ରାଫ ଟେଷ୍ଟ କଲୁ ସେଥିରୁ କିଛି ପାଇଲୁ ନାହିଁ ଯଦି ଆପଣ ପଲିଗ୍ରାଫ ଟେଷ୍ଟ କରିଛନ୍ତି ତାର ଭିଡ଼ିଓ ଅଡିଓ କପି କାହିଁକି ଆପଣ ଦେଉନାହାନ୍ତି ସୌମ୍ୟରଞ୍ଜନଙ୍କ ବାପାଙ୍କୁ ଦେଲେ ସେ ସାଟିସ୍ଫାଏ ହେଇଯାଆନ୍ତେ ସେ ବୁଢ଼ା ଲୋକ ସାଟିସ୍ଫାଏ ହେଇଯାଆନ୍ତେ ହଁ ଏହା ହେଉଛି ଆସିଲା ସେ ପଲିଗ୍ରାଫ ରିପୋର୍ଟ ଯାହା ସାଇଣ୍ଟିଫିକ ରିପୋର୍ଟ ଯାହା ହେଉଛି ତାର ଗୋଟେ କପି ତାଙ୍କୁ ଦିଅନ୍ତୁ କେତେ ସତ କଥା କହିଲେ ସେମିତି ପ୍ରୋଭିଜନ ଅଛି ଯିଏ ଅଭିଯୋଗ କରିଛନ୍ତି ପଲିଗ୍ରାଫ ରିପୋର୍ଟ ସେମାନଙ୍କୁ ଦିଆଯିବ ଅଡିଓ ହଉ କିମ୍ବା ଭିଡ଼ିଓ ହଉ ବା ଉଭୟ ହଉ ଯିଏ ଅଭିଯୋଗକାରୀ ତାଙ୍କୁ ଦେବା ପାଇଁ କି ପ୍ରୋଭିଜନ କିଛି ଆଇନରେ ଅଛି କି ବ୍ୟବସ୍ଥା ଅଛି କି ଦେଖନ୍ତୁ ଆଇନରେ ଅଛି ଏତଲାକାରୀକୁ ଏତଲା କପି ଦିଆଯିବ ସେଭଳି ପ୍ରୋଭିଜନ ନଥିଲେ ବି ମଧ୍ୟ ଯେଉଁ ଜାଗାରେ ଗୋଟେ ମାନେ ଗୋଟେ ମିଷ୍ଟ୍ରିୟସ୍ ସର୍କମଷ୍ଟାନ୍ସରେ ଗୋଟେ ଘଟଣା ଘଟିଛି କୌଣସି ଜାଗାରେ ପୋଲିସ ମାନେ କ୍ରାଇମବ୍ରାଞ୍ଚ ଏଠି ବାଟ ପାଉନାହିଁ କିଏ ହତ୍ୟାକାରୀ ଏ ଜାଗାରେ ମନ ଭିତରେ ଯେତେବେଳେ ସନ୍ଦେହ ଆସୁଛି କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ସେ ସନ୍ଦେହକୁ ଦୂର କରିବା ପାଇଁ କ୍ରାଇମବ୍ରାଞ୍ଚ ସେ ପଲିଗ୍ରାଫ ରିପୋର୍ଟ ଏବଂ ଭିଡ଼ିଓ ଅଡିଓଗ୍ରାଫି ଦେବାର କିଛି ଅସୁବିଧା ନାହିଁ ଦେଇଦେଲେ ଅସୁବିଧାଟା କ'ଣ ହେବ ଆମେ କହୁଛୁ ଗୋଟେ ମାନେ ଗୋଟେ ନିରପେକ୍ଷ ତଦନ୍ତଟା ଗୋଟେ ପ୍ରପର୍ ଜଜମେଣ୍ଟ ପାଇଁ ଫେୟାର ଇନଭେଷ୍ଟିଗେସନର ଆବଶ୍ୟକତା ଅଛି ଆପଣ ଗୋଟେ କପି ଦେବେ ଭିଡ଼ିଓ ଅଡିଓଗ୍ରାଫି ପଲିଗ୍ରାଫ ଟେଷ୍ଟ ତା ଦେହରେ ତ କିଛି ଇନଭେଷ୍ଟିଗେସନ କିଛି ପ୍ରଭାବିତ ହେବାର ଚାନ୍ସ ନାହିଁ ତାକୁ ଆପଣ ଦେଉନାହାନ୍ତି କାହିଁକି ସ୍ୱଚ୍ଛ ଆଉ ନିରପେକ୍ଷ ତଦନ୍ତ କଥା ଆପଣ କହୁଛନ୍ତି ଯଦି ଦିଆଯାଏ ଅଭିରାମ ମହାପାତ୍ରଙ୍କୁ ଦିଆଯାଏ ତା ତଦନ୍ତ ପ୍ରଭାବିତ ହେବ ନାହିଁ ବରଂ ସେ ଯେଉଁ ଅସହାୟ ବାପଟି ଲଢ଼େଇ କରୁଛି ପୁଅକୁ ନେବା ପାଇଁ ସେ ସନ୍ତୁଷ୍ଟ ହେବେ ହଁ ଯେଉଁମାନଙ୍କୁ ଜେରା କରାଯାଇଛି ବା ସତମିଛର ତଦନ୍ତ କରାଯାଇଛି ରିପୋର୍ଟରେ ଏଇଆ ଅଛି ଅନ୍ତତଃ ସେ ଖୁସି ହେବେ ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି ଗୋକୁଳାନନ୍ଦ ବାବୁ ଆମ ସହିତ ଯୋଡ଼ିଛନ୍ତି ଯେଉଁ ଲୁଚୁକାଳି ଖେଳ ଖେଳୁଛି ଗୋକୁଳାନନ୍ଦ ବାବୁ କ୍ରାଇମବ୍ରାଞ୍ଚ ଆପଣ ଦେଖୁଥିବେ ଡେ ୱାନ୍ରୁ ପୋଲିସ ତଦନ୍ତ କଲା ପୋଲିସର ତଦନ୍ତ ବାଟବଣା ହେଲା କ୍ରାଇମବ୍ରାଞ୍ଚ ହାତକୁ ତଦନ୍ତ ନେଲା ଏବଂ ଏବେ ମଧ୍ୟ ଯାହା ଅଭିଯୋଗ ହେଉଛି ପ୍ରଭାବଶାଳୀ ଲୋକଙ୍କ ପ୍ରଭାବ ଯୋଗୁଁ ଏ ତଦନ୍ତ ବାଟବଣା ହେଉଛି ଏଇଠି ଆମେ ଆଲୋଚନା କରୁଛେ ପଲିଗ୍ରାଫ ରିପୋର୍ଟ ଯାହା ହେଲା ତାହା ଦିଆଗଲା ନାହିଁ ଅଭିଯୋଗକାରୀଙ୍କୁ ଯେଉଁ ବାପାଟି ଗୋଟିଏ ପରେ ଗୋଟିଏ ଅଫିସକୁ ବୁଲୁଛି ସେ ଅସହାୟ ହୋଇପଡ଼ିଛି ପୁଅକୁ ନ୍ୟାୟ ମିଳିବ ମିଳିବ ନାହିଁ ଏଇ ଦୋଷକରି ସେ ବାପା ଠିଆ ହୋଇଛି କେମିତି ଦେଖୁଛନ୍ତି ପୁରା ଘଟଣାକ୍ରମକୁ ଆପଣ ଦେଖନ୍ତୁ ଶାନ୍ତିଭୂଷଣ ବାବୁ ଏଇଟା କେବଳ ସୌମ୍ୟରଞ୍ଜନ ବାପାଙ୍କର କଥା ନୁହଁ ଏଇଟା ହେଉଛି ସାରା ଓଡ଼ିଶାର ବୃଦ୍ଧ ବାପା ମାଆଙ୍କର କଥା ଆଜି ଗୋଟେ ଜଣେ ବୃଦ୍ଧ 70-75 ବାପା ଦ୍ୱାର ଦ୍ୱାର ବୁଲୁଛି ନ୍ୟାୟ ପାଇଁ ଯେଉଁଟାକି ଜଳ ଜଳ ହେଇ ଦେଖାଯାଉଛି ଯେ କିପରି ଭାବରେ ଯେଉଁ ଏଇ ଭିତରେ ଗୋଟେ ସାଧାରଣ ଲୋକ ମଧ୍ୟ ଜାଣିପାରୁଛି ଯେ କିପରି ଭାବେ ତାକୁ ଏଇ ଯେଉଁ ସୌମ୍ୟରଞ୍ଜନଙ୍କର ମୃତ୍ୟୁର ଘଟଣା ସାଧାରଣ ଲୋକ ମଧ୍ୟ ଆଜି ଚର୍ଚ୍ଚା କରୁଛନ୍ତି କ୍ରାଇମବ୍ରାଞ୍ଚ ହେଉ ପୋଲିସ ବିଭାଗ ହେଉ ଏମାନେ କିପରି ଭାବରେ ଜାଣିପାରୁନାହାନ୍ତି ଅତ୍ୟନ୍ତ ଗୋଟେ ଦୁର୍ଭାଗ୍ୟଜନକ କଥା ଯେ ଏତେ ଦିନ ପରେ ମଧ୍ୟ ବିଦ୍ୟାଭାରତୀଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତକୁ ଏତେ ଡେରିରେ ନିଆଗଲା ଏବଂ ଯେଉଁ ପଲିଗ୍ରାଫି ଟେଷ୍ଟ ହେଲା ଏବଂ ତା'ର
जो रिपोर्ट जो तुम बापा मगुच्च जोटा कहले वकिल से देवा कथा किंतु एनापड़ी सरकार कि उच्च पदाधिकारी एवं कि मंत्री एवं जो जंगल विभाग मंत्री कथा कहतु एवं समस्त हाथ रोच घटना को घंट घोड़ाई कारण सरकार एले बदनाम होटा केवल आप देखु जे आम दीर्घ एक बैश वर्ष बीजेडी शासन में ये गणतंत्र बोली कि न्याय ना साधारण लोक न्याय मिलूना न्यायपालिका साधारण लोक भरोसा संपूर्ण तुटीगला आपत देखु एत दिन है दीर्घ 75 दिन बीतीगला जे गोटे लोक जी कि गोटे छोटिया घरे जो गोटे मानने गोटे अफिसर गोटे कि लाबोरेटरी जिनस 75 भाग पोड़ी मरवा कौन या संपूर्ण जो पारिपार्श्विक स्थिति जहाँ थी डाइंग डिक्लेरेशन कौन कौन से कथा को आम आसवा आईनजीवी अच्छा से कहे कि पूर्व मुझे चाहूँगी रंजन बाबू अच्छा आम सहित सौम्यक भाई रंजन बाबू 75 दिन होगा जो लड़े आपण बर्तमान कर जीए अभिजुक्त पुलिस धरू बा क्राइम ब्रांच धरू प्रथम तो पुलिस धरला ना एवं क्राइम ब्रांच उपर आप भरोसा पा ना आज अभिराम बाबू जाकि भेटुंट एडीजी को एवं पांचटी दाबी जनईं अभोग कर लगुच जे से तो प्रतिश्रुति किसी देना जे जवाब देना खाली प्रतिश्रुति दौंस सांत्वना दौंस आपन को लगुच क्राइम ब्रांच एडीजी कथार भरोसा मिल आपन को तदंत ठीक दिगरे जीव एवं जी अभियुक्त से धरा पड़ देखु जदि क्राइम ब्रांच चाहिए निश्चित भाव आम न्याय पाइब कारण खाली आम नुह संपूर्ण ओडिशावासी एवं जो माने ए केस को बुझी जो माने सुनी जो माने जानी से माने भलो हाबे जानी जे ए केस रे सौम्य रंजन महापात्र जो मृत्यु घटी एटा अकस्मात नुह केबे भी एटा एक्सीडेंटल केस नुह एक्सीडेंटल केस रे 99% केबे भी पुड़ब जने ना दैट टू पुनी किरोसिन रे आज्ञा निश्चित भाव ये सन्देह समस्त मन में सैया रोचे जे ये एक्सीडेंट नुह एथरे कोठी ना कोठी षड्यंत्र अछि पारिपार्श्विक स्थिति डाइंग डिक्लेरेशन से कथा मध्ये कहू छी रंजन बाबू मु पुनी आपन पाको आसुची आम सहित पार्थ बाबू अछि पार्थ बाबू जो कथा मूलर आपण माने मध्ये प्रश्न उठैथिले पारिपार्श्विक स्थिति कौन अछि एवं घटनास्थल कौन जबत होइछि एवं डाइंग डिक्लेरेशन रे कौन अछि डाइंग डिक्लेरेशन रे कथा थिला जे भंगा ल्याप एवं पोड़ा कागज ए सब कथा मध्ये कुआ जाउथिला जे से ल्याप रे पोड़ा कागज को पड़ुले से निया लगला किंतु से स्थान सेमती किसी मिल नाला लैंप मिलता कि पोड़ा कागज मिलता कि तो ये सब जदि न मिलता ताल कौटिना कौटी जो षड्र अभोग हो सत बोली प्रमाणित हे पार्थ बाबू देखु जहाँ आम को कहुई आम को कहुई अर्थ जो 16 तारीख दिन आम घटनास्थल को जाइलु से ही समय तत्कालीन तदंतकारी अधिकारी जहाँ कही गोटे डाइंग डिक्लेरेशन रेकर्ड एवं डाइंग डिक्लेरेशन रे सौम्य रंजन कही कि सी किसी घर भितर कि अदरकारी कागजपत्र को पड़ुला बेले आकस्मिक भाव में गोटे लैंप पड़गला आंप्रु किरोसिन बाहर की से सी निजे देहर निया लग गले बर्तमान प्रश्न उठू जो 16 तारीख दिन साइंटिफिक टीम एग्जीक्यूटिव मजिस्ट्रेट एवं पुलिस घर खोलिले एवं घर समस्त टेक्निक जिनस को सीजर लिस्ट बनैले आउ सीजर लिस्ट रो कॉपी गोटे सौम्य रंजन को बापा को देले से सीजर लिस्ट रे से भली कोनोसी पोड़ा कागज किंबा भंगा लैंप नाही नंबर 1 नंबर 2 होउची जदि आकस्मिक भाव रे गोटे लोक धेरे गोटे लैंप रे तेल धरी मैक्सिमम 100 ग्राम 200 ग्राम रेल रही 100 ग्राम 200 ग्राम तेलटा हटात पड़ा गोटे लोक 95% बर्निंग हम ना जदि से लोक छिड़ा धरतु से पड़ूला घर भितर मन करूँ पड़ूला जब छिड़ा होकर निआ लगोल गोड़ पर्सन गोड़ सैड्रु पड़ कि मैक्सिमम आंठू पर्यंत आसो कि आउ टे जंघ पर्यंत आसो जदि से बसिक पड़ू से तार से जो गोड़ अंटा पीठ पर्यंत आस मुंड लगे ना जदि 95% पड़े ना कौन हालत भी जदि लैंप से कागज पड़ू अदरकारी कागज 95% पड़े ना एक सत जदि डाइंग डिक्लेरेशन सत होता है पारिपार्श्विक स्थिति सत होता है जहाँ सीजर लिस्ट रे आपण कहते जहाँ अभिराम बाबू को पुलिस दे क्राइम ब्रांच देखिए लैंप कथा उल्लेख ना कि पोड़ा कागज कथा उल्लेख ना ये हूँ गुरुत्वपूर्ण कथ आम आसवा एवं समय हो प्रश्नकाल ब्रेक रही कथ को नहीं आलोचना करवा प्रकृत में जो घंट घोड़
ଏବଂ ଯିଏ ଷଡ଼ଯନ୍ତ୍ର କରିଛନ୍ତି ପ୍ରଭାବଶାଳୀ ଲୋକ ଅଛନ୍ତି ସେଇଥିପାଇଁ ବୋଧ ହୁଏ ପୋଲିସ କେଉଁଠି ନା କେଉଁଠି ତଦନ୍ତକୁ ମୂଳରୁ ବାଟବଣା କରିଥିଲା ଏବେ କ୍ରାଇମବ୍ରାଞ୍ଚ ସେଇଆ କରୁଛି ଏବେ ସମୟ ହୋଇଛି ଏକ ବ୍ରେକ୍ର ବ୍ରେକ୍ ପରେ ସ୍ୱାଗତ ଯେଉଁ କଥା ଆମେ ଆଲୋଚନା କରୁଛେ ଏବଂ ପାର୍ଥବାବୁ ଯାହା କହୁଛନ୍ତି ଗୁରୁତ୍ୱପୂର୍ଣ୍ଣ କଥା ଗୋକୁଳାନନ୍ଦ ବାବୁ ମୁଁ ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହୁଁଛି ଯଦି ଏକଥା ସତ ହୋଇଥାଏ ଡାଇଂ ଡିକ୍ଲାରେସନରେ ଯଦି ସୌମ୍ୟରଞ୍ଜନ କହିଥାନ୍ତି ଯେ ସେ କିଛି ଅଦରକାରୀ କାଗଜକୁ ପଡ଼ୁଥିଲେ ଲ୍ୟାମ୍ପରେ ଏବଂ ଯେଉଁ ସିଜର ଲିଷ୍ଟ ଅଛି ଯେତେବେଳେ 16 ତାରିଖରେ ଡାଇଂ ଡିକ୍ଲାରେସନ ହେଲା ଏବଂ ସିଜର ଲିଷ୍ଟରେ ଏକଥା ମଧ୍ୟ ନାହିଁ ଉଲ୍ଲେଖ ନାହିଁ ଯେ କେଉଁଠି ଲ୍ୟାମ୍ପ ଥିବା ପୋଡ଼ା କାଗଜ ଥିବା ଏକଥା ସିଜ୍ ହୋଇନାହିଁ ଅର୍ଥାତ୍ ଗୋକୁଳାନନ୍ଦ ବାବୁ ଯେଉଁ ଷଡ଼ଯନ୍ତ୍ର କଥା ଆମେ ମୂଳରୁ କହୁଛୁ ଏ ଷଡ଼ଯନ୍ତ୍ରର ଗୋଟେ ଫର୍ଦ୍ଦ ହେଉଛି ଇଏ ପୋଡ଼ା କାଗଜ ଆଉ ଭଙ୍ଗା ଲ୍ୟାମ୍ପ ଆକୁ ଆପଣ କେମିତି ଦେଖୁଛନ୍ତି ଦେଖନ୍ତୁ ଯେଉଁଟା ଆମର ପାର୍ଥବାବୁ କହିଲେ ଯଦି ତାହା ସତ୍ୟ ହୋଇଥାନ୍ତା ନିଶ୍ଚିତ ଭାବରେ ସେଇଠୁ ଭଙ୍ଗା ଲ୍ୟାମ୍ପ ମିଳିଥାନ୍ତା ପୋଡ଼ା କାଗଜ ମିଳିଥାନ୍ତା ତାହା ମଧ୍ୟ ମିଳିନାହିଁ ସେଠୁ ଏବଂ ତା'ର ପାରିପାର୍ଶ୍ୱିକ ଅବସ୍ଥା ଯାହା ଥିଲା ତାହା ମଧ୍ୟ ଗୋଟେ ଲୋକ ମରି 95% ପୋଡ଼ିବା ପୋଡ଼ିହେବା ଏତେ ସହଜ ନୁହଁ ଏବଂ ଗୋଟେ ଲୋକ ଚିତ୍କାର କରିବ ସେ ଘର ଭିତରେ ମରିବ ଅଲଗା ପାଖ ଲୋକ ଜାଣିପାରିବନି ତେଣୁ ଏଟା ତ ନିଶ୍ଚିତ ସନ୍ଦେହ ଘରକୁ ଟାଣି ପାଖ ଲୋକ ତ ଦୂର କଥା ସେ ପାଖରେ ମଧ୍ୟ ତାଙ୍କ ପତ୍ନୀ ଥିଲେ ବିଦ୍ୟାଭାରତୀ ସେ ପାଖରେ ଥିଲେ ଗୋଟେ ଲୋକ 95% ପୋଡ଼ି ଯାଉଛି ପାଖରେ ପତ୍ନୀ ଅଛନ୍ତି ଶଶିଭୂଷଣ ଶାନ୍ତିଭୂଷଣ ବାବୁ ମୁଁ ସେହି କଥା କହୁଛି ତାଙ୍କର ପତ୍ନୀ ବିଦ୍ୟାଭାରତୀ ସେତେବେଳେ କ'ଣ କରୁଥିଲେ ଆଚ୍ଛା ଗୋଟେ ଲୋକ ଯେତେବେଳେ ପୋଡ଼ିକିରି ମରିବ କେତେ ଚିତ୍କାର କରିଥିବ ଜୀବନ ବିକଳରେ ସେ ରକ୍ଷା କରିବା ପାଇଁ ଦୌଡ଼ୁଥିବ ଏବଂ ଜୀବନ ବିକଳ ବିଭିନ୍ନ ପଥା ଅବଲମ୍ବନ କରିଥିଲ କିନ୍ତୁ ତାର କିଛି ନାହିଁ ଏବଂ ବିଦ୍ୟାଭାରତୀ କିପରି ହୁଏ ତାକୁ ଜାଣିପାରିଲେନି ତେଣୁ ଏଇଟା ଆମେ ଭାବୁଛୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଷଡ଼ଯନ୍ତ୍ର ଏବଂ ଯାହା ତାଙ୍କର ବାପା କହିବା କଥା ଯେଉଁ ରକ୍ତ ଚନ୍ଦନ କାଠ କଥା କୁହନ୍ତୁ ବିଭିନ୍ନ ସମୟରେ ସେ ବିଭିନ୍ନ ଗାଡ଼ି ସିଜ୍ କରିଥିଲେ ତେଣୁ ଏହିସବୁ ଘଟଣାକୁ ଯଦି ଆମେ ଦେଖିବା ଅନୁଧ୍ୟାନ କରିବା ଏବଂ ସାଧାରଣରେ ବା ସେହି ଅଞ୍ଚଳରେ ଯାହା ଚର୍ଚ୍ଚା ହେଉଛି ନିଶ୍ଚିତ ଭାବରେ ଏହା ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ବୋଲି ଯାହା ଲୋକଙ୍କ ହତ୍ୟାକାଣ୍ଡ ସୁପରିକଳ୍ପିତ ହତ୍ୟାକାଣ୍ଡ ବାରମ୍ବାର ଚନ୍ଦନ କାଠ କଥା ପଛରେ ଆସିଥିଲା ଅର୍ଗସ ଟିଭି ତାର ଖୁଲାସା କରିଥିଲା ଯେ ଚନ୍ଦନ କାଠର ଚୋରା କାରବାର ହେଉଥିଲା ଡିଓଫଙ୍କ ପ୍ରୋତ୍ସାହନରେ ହେଉଥିଲା ତାକୁ ସୌମ୍ୟ ବିଭିନ୍ନ ସମୟରେ ଧରୁଥିଲେ ଏବଂ ସେଇଥିପାଇଁ ରାଗ ଥିଲା ଏବଂ ତାଙ୍କ ବାପା ମଧ୍ୟ ଅଭିଯୋଗ କରିଛନ୍ତି ଅନେକ ଗାଡ଼ି ଜବତ ହୋଇଛି ଏବଂ ତାଙ୍କ ହିସାବ ଏବେ ଅଭିରାମ ବାବୁ ମାଗୁଛନ୍ତି ଯେ କେତେ ଗାଡ଼ି ସୌମ୍ୟ ଧରି ତାଙ୍କ ପୁଅ ଧରିଥିଲେ ଏବଂ କେତେ ଗାଡ଼ିକୁ ଡିଓପ ଛାଡ଼ିଥିଲେ ଇଏ ହେଉଛି ବଡ଼ ପ୍ରଶ୍ନ ପାର୍ଥ ବାବୁ ଏଇ କେଉଁଠି ନା କେଉଁଠି ଯଦି ବାହାରେ କେଉଁଠି ହତ୍ୟା କରାଯାଇ ସେ ଘରେ ଆଣି ପଡ଼ିଥାନ୍ତି ବା ବାହାରେ ପଡ଼ିବା ପରେ ଆଣିଥାନ୍ତି ସେ ଘରକୁ ତାକୁ ଆପଣ କେମିତି ଦେଖୁଛନ୍ତି କେଉଁଠି ନା କେଉଁଠି ଚନ୍ଦନ କାଠ ଚୋରା କାରବାର ସହିତ ଲିଙ୍କ ଆସୁଛି ଯେଉଁ ଅଭିଯୋଗ ତାଙ୍କ ବାପା କରୁଛନ୍ତି ଇଏ ମଧ୍ୟ ସତ ହୋଇଥିଲେ ସାଂଘାତିକ ଦେଖନ୍ତୁ ଯେଉଁ 16 ତାରିଖ ଦିନ 12 ତାରିଖରେ ଘଟଣା ଘଟିଲା 16 ତାରିଖ ଦିନ ସୌମ୍ୟରଞ୍ଜନଙ୍କ ବାପାଙ୍କ ସହିତ ମୁଁ ଘଟଣାସ୍ଥଳ ପରିଦର୍ଶନ କରିଥିଲି ଯେତେବେଳେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍କୁ ଡିଏଫ୍ଓ ଆଣିକି ଚାବି କାଠି ଦେଲେ ଏବଂ ପୋଲିସ ସେ ଘର ଖୋଲିଲା ଦେଖାଗଲା ସେ ଘର ଭିତରେ ପୋଡ଼ିବାର କୌଣସି ମଧ୍ୟ ଚିହ୍ନବର୍ଣ୍ଣ ନାହିଁ ଯାହାକି ସମସ୍ତ ମିଡ଼ିଆରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ସେଇଟା ଦେଖାଯାଇଥିଲା ଯଦି ପ୍ରଶ୍ନ ଉଠୁଛି 95% ଗୋଟେ ଲୋକ ପୋଡ଼ି ହେବ କିନ୍ତୁ ଘର ଭିତରେ କୌଣସି ଚିହ୍ନବର୍ଣ୍ଣ ରହିବ ନାହିଁ ଏଇଟା ପ୍ରଥମ ସନ୍ଦେହ ସେଇଟା ଘଟଣାସ୍ଥଳ ନୁହେଁ ଅନ୍ୟ କୌଣସି ଜାଗାରେ ଘଟଣା ଘଟାଇକି ମାନେ ପୋଡ଼ିକି ସେଠି ଆଣିକି ପ୍ଲେସ୍ ଅଫ୍ ଅକରାନ୍ସ ବୋଲିକି ଦେଖାଉଛନ୍ତି ଏଇଟା ହେଉଛି ପ୍ରଥମ ସନ୍ଦେହ ଦ୍ୱିତୀୟ ସନ୍ଦେହ ହେଉଛି ଯେଉଁ ଡାଇଂ ଡିକ୍ଲାରେସନ ରେକର୍ଡ ହେଲା ସେଇଟା ପାରିପାର୍ଶ୍ୱିକ ଅବସ୍ଥାକୁ ମ୍ୟାଚ୍ କରୁନାହିଁ ତେଣୁ କରିକି ଏଇ ଯେଉଁ ଡାଇଂ ଡିକ୍ଲାରେସନଟା ରେକର୍ଡ କରିଛନ୍ତି ସେ ଡାକ୍ତର ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସେମାନେ ମଧ୍ୟ ସନ୍ଦେହ ଘରକୁ ଆସୁଛନ୍ତି ତାଙ୍କର ମଧ୍ୟ ତାଙ୍କୁ ମଧ୍ୟ ଜେରା ହେବା କ୍ରାଇମବ୍ରାଞ୍ଚ ତାଙ୍କୁ ଜେରା କରିବା ଆବଶ୍ୟକତା ଅଛି ଦରକାର ପଡ଼ିଲେ ସେମାନଙ୍କର ପଲିଗ୍ରାଫ ଟେଷ୍ଟ ମଧ୍ୟ କରିବା ଆବଶ୍ୟକତା ଅଛି କାହିଁକି ନା ସେମାନେ ମଧ୍ୟ କନ୍ସ୍ପାରେସିରେ ଗୋଟେ ପାର୍ଟ ଆଜ୍ଞା ଅଭିଯୋଗ କରୁଛୁ ଯେ ସେମାନେ କନ୍ସ୍ପାରେସିରେ ଗୋଟେ ପାର୍ଟ ଜାଣିଶୁଣି ଏଇ ପ୍ରକାରର ଗୋଟେ ମିଛ ଡାଇଂ ଡିକ୍ଲାରେସନଟା ସର୍ଜନା ସେମାନେ କରିଛନ୍ତି ସୌମ୍ୟରଞ୍ଜନ ସେଭଳି କୌଣସି ଡାଇଂ ଡିକ୍ଲାରେସନ ଦେଇନାହାନ୍ତି କାରଣ ସେଭଳି ଡାଇଂ ଡିକ୍ଲାରେସନ ଦେଇଥିଲେ ନିଶ୍ଚିତ ଭାବରେ ପାରିପାର୍ଶ୍ୱିକ ଅବସ୍ଥାକୁ ସେ ମ୍ୟାଚ୍ କରିଥାନ୍ତା ଆଉ ଯେହେତୁ ପାରିପାର୍ଶ୍ୱିକ ଅବସ୍ଥାକୁ ମ୍ୟାଚ୍ କରୁନାହିଁ ସେ ଡାଇଂ ଡିକ୍ଲାରେସନଟା ଗୋଟେ କ୍ରିଏଟେଡ୍ ଡାଇଂ ଡିକ୍ଲାରେସନ ଏକ ଫର୍ସ ଡାଇଂ ଡିକ୍ଲାରେସନ 10 ଜଣଙ୍କର ଆମେ ନା ଦେଖାଉଛୁ ଏଥିରେ ଇଏ 10 ବାଦେ ଆପଣ ଆଉ କାହାକୁ ଦେଖୁଛନ୍ତି ସନ୍ଦେହ ଘରରେ ଏ ଯେଉଁ 10 ଚେହେରାକୁ ଆମେ ଦେଖାଉଛୁ ଆପଣ ଦେଖନ୍ତୁ ଇଏ 10 ବାଦେ ଆପଣଙ୍କର ସନ୍ଦେହରେ ଆଉ କିଏ ଅଛନ୍ତି କି
ଭାବୁଛନ୍ତି ଆଉ କିଏ ଥାଇପାରନ୍ତି? ଅଛନ୍ତି ଆଜ୍ଞା, ଯୋଉ ଡାଇଂ ଡିକ୍ଲାରେସନ ରେକର୍ଡ ହେଲା ସେ ତହସିଲଦାର ଯାହାଙ୍କ ଉପସ୍ଥିତିରେ ଡାଇଂ ଡିକ୍ଲାରେସନ ରେକର୍ଡ ହେଲା ଏବଂ ସେ ଡକ୍ଟର ତହସିଲଦାର ଅଛନ୍ତି, ଏଠି ଅଛନ୍ତି, ସେ ଅଛନ୍ତି, ବର୍ତ୍ତମାନ ଡାକ୍ତର ଅଛନ୍ତି, ଯୋଉ ପୋଷ୍ଟମର୍ଟମ ପୋଷ୍ଟମର୍ଟମ ରିପୋର୍ଟ ଏସ୍ସିବି ରେ ପୋଷ୍ଟମର୍ଟମ ରିପୋର୍ଟ କରାଗଲା, ପ୍ରତ୍ୟେକ ବର୍ନିଂ କେସ୍ ରେ ପୋଷ୍ଟମର୍ଟମ ରେ ଡକ୍ଟର ଗୋଟେ ମଣିଷର ଚିତ୍ର କରି କୋଉ କୋଉ ଅଂଶରେ ତାର ପୋଡ଼ିଛି ତାକୁ ମାର୍କିଂ କରିବା କଥା, କିନ୍ତୁ ଏଟା ସୌମ୍ୟରଞ୍ଜନ କ୍ଷେତ୍ରରେ ଏଟା ଗୋଟେ ମାନେ ଏଟା ଏ ପ୍ରକାରର ଚିତ୍ର କରିକି ତାକୁ ମାର୍କିଂ କରାଯାଇ ନାହିଁ। ନମ୍ବର ୱାନ୍ ମୁଁ ସେ ପ୍ରସଙ୍ଗକୁ ଆସିବି, ବର୍ନିଂ କେସ୍ରେ କ'ଣ ପ୍ରୋଭିଜନ ଅଛି ଏବଂ କ'ଣ କରାଯାଇଛି ମୁଁ ସେ ପ୍ରସଙ୍ଗକୁ ଆସିବି, କିନ୍ତୁ ତା ପୂର୍ବରୁ ମୁଁ ଚାହୁଁଛି ସୌମ୍ୟଙ୍କ ଭାଇ ସିଏ କହିବେ ଯେଉଁ ଦଶ ଚେହେରା ଆମେ ଦେଖାଉଛୁ ଆପଣଙ୍କୁ, ସେ ଦଶ ଚେହେରାକୁ ଆମେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସୌମ୍ୟଙ୍କ ହତ୍ୟାକାଣ୍ଡ ବୋଲି ଯେଉଁ ଅଭିଯୋଗ କରାଯାଉଛି ପ୍ରଭାବିତ କରିଛନ୍ତି ଏ ଦଶ ଚେହେରା। ଆ ବାଦେ ଆପଣ ଦେଖୁଛନ୍ତି କି ଆଉ ଆପଣଙ୍କ ସନ୍ଦେହ ଆଉ କାହାକୁ ହେଉଛି କି? ଏଠି ଆପଣ ଦେଖନ୍ତୁ ଚିତ୍ର, ଗୋଟି ଗୋଟି କରି ଚିତ୍ର ଆମେ ଦେଖାଉଛୁ, ବିଦ୍ୟାଭାରତୀଠୁ ଆରମ୍ଭ କରିକି ଏଠି ସଂଗ୍ରାମ କେଶରୀ ବେହେରା ଡିଓପୋ, ଜଙ୍ଗଲ ମନ୍ତ୍ରୀ ମମତା ପଣ୍ଡା ଆଇଆଇସି, ଏବଂ ରୋଷେୟା ଯେଉଁ ରାତ୍ର ଜଗୁଆଳି, ବିବେକାନନ୍ଦ ବାବୁ ଯିଏ ଆଇଆଇସି, ଏବଂ ତହସିଲଦାର, ଏବଂ ଯିଏ ଡାକ୍ତର ଡାଇଂ ଡିକ୍ଲାରେସନ କରିଥିଲେ ପୋଷ୍ଟମର୍ଟମ କରିଥିଲେ, ଏବଂ ପୂର୍ବତନ ପିଏସ୍ ଜଙ୍ଗଲ ମନ୍ତ୍ରୀଙ୍କର, ଇଏ ଦଶ ଚେହେରା ବାଦ ଆପଣ ଆପଣଙ୍କ ସନ୍ଦେହରେ ଆଉ କେଉଁ ଚେହେରା ଅଛି କି? କାରଣ ଏଠି ଅନେକ ଚରିତ୍ର ଏବଂ ଅନେକ ଅସମାହିତ ପ୍ରଶ୍ନ ଅଛି, ତଦନ୍ତ ବାଟବଣା ହୋଇଛି। ରଞ୍ଜନ ବାବୁ, ବିଦ୍ୟାଭାରତୀ ପଣ୍ଡାର ତାର ବାପା ଆଉ ମା ମୁଖ୍ୟ ମାନେ ସେମାନେ ବି ୟା ଭିତରେ ସମ୍ପୂର୍ଣ୍ଣ ଭାବେ ଦାୟୀ ଅଛନ୍ତି, କାହିଁକି ନା ଯୋଉ ହିସାବରେ ତାଙ୍କ ଝିଅର କାର୍ଯ୍ୟକଳାପ ରହିଛି ତ ସେ ମାନେ ତାଙ୍କର ବାପା ମା ନିଶ୍ଚିତ ଭାବେ ଜାଣିଥିବେ, ଏବଂ ଯୋଉ ହିସାବରେ ଆମ ଘରକୁ ଇନଫରମେସନ ଦିଆଗଲା ରାତି 9:35 ତା ପୂର୍ବରୁ ସେମାନଙ୍କ ପାଖରେ ଇନଫରମେସନ ଥିଲା ଏବଂ ସେମାନେ ଯୋଉ ଲୁଚେଇକି ରଖିଥିଲେ ତା ପୂର୍ବର ବହୁତ ଘଟଣା ଅଛି, ମୋ ମା ଜାଣିଛନ୍ତି ଯୋଉଟା କି ସେ କହିଛନ୍ତି ଏବଂ ଅଲରେଡି ବହୁତ ଗଣମାଧ୍ୟମରେ ପ୍ରସାରିତ ବି ହେଇଛି, ତ ସେଇ ସବୁ ଜିନିଷକୁ ଦେଖିଲେ ଆମେ ନିଶ୍ଚିତ ଭାବେ କହିପାରିବା ଯେ ଝିଅ ଯେତିକି ପରିମାଣରେ ଦାୟୀ ତାର ବାପା ମା ବି ସେତିକି ପରିମାଣରେ ଦାୟୀ। ଯୋଉ କଥା ଆମେ ଦେଖାଉଛୁ ରଞ୍ଜନ ବାବୁ, ଅନେକ ଚେହେରା, ଅନେକ ଚରିତ୍ର, ଅନେକ ଅସମାହିତ ପ୍ରଶ୍ନ, ସେହି ପ୍ରଶ୍ନ ଘେରରେ ଅନେକ ଲୋକ ଅଛନ୍ତି, ବାକି ଦଶ ଚେହେରା ଆମେ ଦେଖେଇଲୁ, ଆପଣ କହୁଛନ୍ତି ତାଙ୍କ ବିଦ୍ୟାଭାରତୀଙ୍କ ବାପା ମା ମଧ୍ୟ ଅଛନ୍ତି, ଆଉ କିଏ ଅଛନ୍ତି? ନିଶ୍ଚିତ ଭାବେ ଯୋଉଟା ପାର୍ଥ ସାର କହିଲେ କି ଯୋଉ ଡକ୍ଟର ପୋଷ୍ଟମର୍ଟମ କରିଥିଲେ ଏବଂ ସେ ପୋଷ୍ଟମର୍ଟମ ତାଙ୍କୁ ସେମିତି ରିପୋର୍ଟ କରିବା ପାଇଁ କିଏ ତାଙ୍କୁ ଉସ୍କେଇଥିଲେ ତାଙ୍କୁ ପଚାରିଲେ ବି ଜଣା ପଡିବ ନିଶ୍ଚିତ ଭାବେ। ନିଶ୍ଚିତ ଭାବରେ ବହୁତ ଚେହେରା ଅଛି, ଆମେ ସାରିବା କାର୍ଯ୍ୟକ୍ରମକୁ ସାରିବା। ପାର୍ଥ ବାବୁ, ସଂକ୍ଷେପରେ ଯୋଉ କଥା ଆପଣ କହୁଥିଲେ ଯେ ନିୟମ ରହିଛି ଯେ କେଉଁ ଅଂଶ ପଡ଼ିଛି ପ୍ରତି ବର୍ନିଂ କେସ୍ରେ ଭିସେରା ରିପୋର୍ଟ ତାକୁ ଦେବା କଥା, ଏଠି କ'ଣ ହେଇଛି ସମଗ୍ର କେସ୍ରେ? ଦେଖନ୍ତୁ ସୌମ୍ୟଙ୍କ କେସ୍ରେ ଏ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ତିଆରି ହେଇଛି ବର୍ନିଂ କେସ୍ର, ଇଏ ଗୋଟେ ବ୍ୟତିକ୍ରମ। ପ୍ରତ୍ୟେକ ବର୍ନିଂ କେସ୍ରେ ଯିଏ ଡକ୍ଟର ପୋଷ୍ଟମର୍ଟମ କରନ୍ତି ସିଏ ତା ଦେହରେ ଗୋଟେ ମଣିଷର ଚିତ୍ର ଅଙ୍କନ କରନ୍ତି ଏବଂ କେଉଁ କେଉଁ ମଣିଷର କେଉଁ କେଉଁ ଅଂଶ ଗୁଡ଼ାକ ପଡ଼ିଛି ତାକୁ ସେ ମାର୍କିଂ କରନ୍ତି, କିନ୍ତୁ ଏ କେସ୍ରେ ସେପରି ଡକ୍ଟର କିଛି କରିନାହାନ୍ତି। ଆଜ୍ଞା, ଦ୍ୱିତୀୟ କଥା ହେଉଛି ଗୋଟେ ଭିସେରା ପ୍ରିଜର୍ଭ କରି ରଖାଯାଏ ପଛରେ ଜାଣିବା ପାଇଁ ଯେ ତା ଦେହରେ କିଛି ବିଷ ପ୍ରକ୍ରିୟା ହେଇଛି କି ନାହିଁ। ଆଜ୍ଞା, ଏ ଯେଉଁ ଘରକୁ ଆମେ ଦେଖିଲେ ଯେଉଁ ଘର ଭିତରେ ସୌମ୍ୟରଞ୍ଜନ ପଡ଼ିଛନ୍ତି ବୋଲି କୁହାଯାଉଛି, କିନ୍ତୁ ଘର ଭିତରେ କୌଣସି ପଡ଼ିବାର ଚିହ୍ନବର୍ଣ୍ଣ ନାହିଁ, ତ କାହିଁକି ଯଦି ଭିସେରା ଥାଆନ୍ତା ତାହେଲେ ସେଥିରୁ ଲିଙ୍କ କରି ହେଇଥାନ୍ତା, ତାଙ୍କୁ ନିଶା ଦେଇକି କିମ୍ବା କୌଣସି ବିଷ ଦେଇକି ଅଚେତ କରିକି ଅନ୍ୟ କୌଣସି ଜାଗାରେ ପୋଡ଼ିକି ଏ ଜାଗାକୁ ଆଣିନାହାନ୍ତି, ତ ଏଠି ଯେହେତୁ ଭିସେରା ପ୍ରିଜର୍ଭ କରି ରଖାଗଲା ନାହିଁ ସେ ପ୍ରଶ୍ନର ଉତ୍ତର କେବେ ବି ମଧ୍ୟ ମିଳିବାର ଚାନ୍ସ ନାହିଁ। ସେ ପ୍ରଶ୍ନ ଉତ୍ତର ମଧ୍ୟ ତଦନ୍ତକାରୀ ସଂସ୍ଥା ପାଖରେ ନଥିବ, ଯେହେତୁ ଷଡ଼ଯନ୍ତ୍ର ହେଇଛି। ପାର୍ଥ ବାବୁ, ଯେହେତୁ ଷଡ଼ଯନ୍ତ୍ର ହେଇଛି ଏବଂ ନିୟମକୁ ପାଳନ କରାଯାଏ ନାହିଁ, ଯାହା ଆପଣ କହୁଛନ୍ତି ପ୍ରତି ବର୍ନିଂ କେସ୍ରେ ବିଷୟଟାକୁ ପ୍ରିଜର୍ଭ କରାଯାଏ, କେଉଁ ଅଂଶ ପଡ଼ିଛି ବିଶେଷ କରି ହାର୍ଟ ହେଉ ଲଙ୍ଗସ୍ ହେଉ ବିଷ ପ୍ରକ୍ରିୟା ହେଇଛି ନା ନାହିଁ ଜଣାଯିବ, କିନ୍ତୁ ଏ କ୍ଷେତ୍ରରେ କରାଯାଏ ନାହିଁ। ତେଣୁ ଯିଏ ଷଡ଼ଯନ୍ତ୍ର କରିଛି ପୁରା ଘଟଣାକୁ ଲୁଚେଇବା ପାଇଁ ଚାହୁଁଛି ସେ କେମିତି ଭିସେରା ରିପୋର୍ଟ ପ୍ରିଜର୍ଭ କରି କେମିତି କରିବ? ତେଣୁ କେଉଁଠି ନା କେଉଁଠି ତଦନ୍ତ ବାଟବଣା ହେଇଛି, ଯେଉଁ କଥା ମୂଳରୁ ଅଭିଯୋଗ ହେଇ ଆସୁଛି ଏଇ ଦୁଇ ତିନୋଟି କଥା ତାକୁ ପ୍ରମାଣିତ କରୁଛି। ଏକ ହେଉଛି ଡାଇଂ ଡିକ୍ଲାରେସନ ଏବଂ ପାରିପାର୍ଶ୍ୱିକ ସ୍ଥିତି, ଦୁଇ ହେଉଛି ବର୍ନିଂ କେସ୍ରେ ଭିସେରା ପ୍ରିଜର୍ଭ କରାଯାଇ ନାହିଁ, ତିନି ହେଉଛି ଚନ୍ଦନ କାଠ ବା ଚନ୍ଦନ ମାଫିଆଙ୍କର ଯେଉଁ କବ୍ଜା ରହିଛି ସେଠି ଡିଓପଙ୍କ ଭୂମିକା ରହିଛି, କେଉଁଠି ନା କେଉଁଠି ତାହା ଲିଙ୍କ ଅଛି ମର୍ଡ଼ର କେସ୍ରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ପ୍ରଶ୍ନକାଳକୁ ସାରିବା, କିନ୍ତୁ ତା ପୂର୍ବରୁ କେବଳ ଏତିକି କଥା କୁହାଯାଇପାରେ ଯେ 75 ଦିନ ହୋଇଗଲା ଜଣେ ଅସହାୟ ବାପା
गोटे अफिस्रु आ गोटे अफिस को दौड़ुची। एठी जेहेतु जंगल मंत्री संप्रुक्तिर अभियोग आसुची तेणु तदंत बाटबणा हवा स्वाभाविक। एठी प्रश्न उठुची जे क्राइम ब्रांच सत सामना को आनी पारिबो त जो तीन जनकर पॉलीग्राफ टेस्ट होता थथ मम होते विद्याभारती और डीओपो तार रिपोर्ट कुआडे गला कहीं जनागला ना अभिराम महापात्र को कौन से कहले केत कहले के मिछ कहले कहीं गिरफ्त करना ये प्रश्न राज्यवासी आज पचारे प्रश्नर उत्तर बोध हुए सरकार के पाखे ना यही जेहेतु सरकार चाहूँ ए संपृक्त प्रभावशाली लोक घंट घोड़े समय सर प्रश्नकाल को ये रखा नमस्कार।